ଚାଷୀମାନଙ୍କର ଧାନ ବିକ୍ରିକୁ ନେଇକି ଭାରତୀୟ ଜନତା ପାର୍ଟି ଗତ ଖରିଫ ସମୟରେ ଯେଉଁ ପ୍ରକାର ଦୁର୍ବାର ଆନ୍ଦୋଳନ କରିଥିଲେ ସାରା ଓଡ଼ିଶା ପ୍ରଦେଶରେ ଏବଂ ବହୁତ ବଡ଼ ସମାବେଶ ଆର୍ ଡି ସି ଅଫିସ୍ ସମ୍ବଲପୁରରେ ହୋଇଥିଲା ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଦେଖାଯାଉଛି ଯେ କେତେ ଟଙ୍କା ଏ ସରକାରଙ୍କର ମଧୁଚନ୍ଦ୍ରିକା ହେଉଛି ଗରିବ ଚାଷୀମାନଙ୍କଠାରୁ ବିଲରମାନଙ୍କଠାରୁ ଏହା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ମୁଁ গোটেই উদাহৰণ দাবাইচি কুচিনা অঞ্চলৰে বি শৰ ৰবিধ ধান কৰা যায় সেই ধানক বী কৰিব আজি ডাইৰেক্ট ব্যৱস্থা অঁ মিলৰ সৈতে কিন্তু কোনো ব্যৱস্থা না আম চি সৈতে না পেক সৈতে কোনো মণ্ড খোলা বিপ্ৰকাৰ অব্যৱস্থা দেখা যায় মানে কেন্দ্ৰ চৰকাৰ দুই পৰচেণ্ট ଆର୍ଏମ୍ସି କୁ ଦେଉଛନ୍ତି ଏକତିରିଶ ଟଙ୍କା ପଚାଶ ପଇସା ଟ୍ୟାକ୍ସକୁ ଦେଉଛନ୍ତି ତଥାପି ବି ଆଜି ମିଲର୍ ସହିତ ଓଡ଼ିଶା ସରକାରଙ୍କର କେତେ ମଧୁ ଚନ୍ଦ୍ରିକା ଅଛି ଡାଇରେକ୍ଟ ଧାନ ମିଲକୁ ଯାଉଛି ତ ସେହି ଦୃଷ୍ଟିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଚାଷୀମାନଙ୍କ ସମସ୍ୟା ନେଇକି ଯେଉଁ ଖରିଫ୍ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କରାଯାଉଛି ଏ ବିଷୟ ନେଇକିରା କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶା ସରକାର ଶୋଇଛନ୍ତି ଆଜି ଦାବିପତ୍ର ମାଧ୍ୟମରେ ଆମେ ସଜାଗ କରିଦେବା ପାଇଁ ଚାହୁଁଛୁ ଉଠାଇ ଦେବା ପାଇଁ ଚାହୁଁଛୁ